हेलो एवरीवन, वेलकम टू अठर 24/7। अठर 24/7 रो ओडिया यूट्यूब चैनल को मु विभूति दास आपन समस्त वेलकम करुच। एंड आपन माने समस्त थंबनेल कंटेंट रो ही जानै छथि। एंड ईच एंड एवरीडे 7 PM रे मु आपन मानक पई जनरल अवेयरनेस सेशन नै कि आस्थे। एज यूजुअल आज मध्य मु आपन मानक पई जनरल अवेयरनेस सेशन नै कि आसी। आज आमे सुपर 30 रो 15 नंबर सेशन रे पहुंच जाय छै। एंड आज मध्य आपन मानक पई प्रीवियस क्लासेस भली आज क्लासेस रे मध्य धमाकेदार क्वेश्चंस रहिबो, जो क्वेश्चंस के आपन को अपकमिंग एग्जाम पई बहुत इंपोर्टेंट रहिबो। चलंतु सेशन को स्टार्ट करिबा। एंड आपण जान छन ईच एंड एवरीडे आपण मोटिवेट करिया पई गोटे मोटिवेशनल थॉट नै कि आस्थे। एज यूजुअल आज मध्य आपण मोटिवेट करिया पई गोटे मोटिवेशनल थॉट नै कि आसी। एंड आज रो मोटिवेशनल थॉट रहउछि, योर फ्यूचर इज क्रिएटेड बाय व्हाट यू डू टुडे नॉट टुमारो। आपण को फ्यूचर टा ओके आपण को भविष्य टा ना आपण को आज रो दिन उपर डिपेंड करउछि। आज आपण कोन करउछन्ति ता उपर डिपेंड करउछि। टुमारो आसंता काली उपर डिपेंड करुनि पिला माने। आशा करिबे ई मोटिवेशनल थॉट आपण को बहुत मोटिवेट करिवो। एंड अडा स्टोरी डिफरेंट बैच अच्छे जब आप चाहते बैच एनरोल करने प्रोमो कोड यूज करेंगे Y281 Y281 प्रोमो कोड यूज करेंगे। जब आपने ओएस बैच को भी एनरोल करने चाहते कि एस बैच को एनरोल करने चाहते कि टेस्ट सीरीज को एनरोल करने चाहते यूज करेंगे Y281 प्रोमो कोड ओके। अन्वेषा जूनियर असिस्टेंट बैच ता सहित निर्भय गोटे कंप्लीट जनरल अवेयरनेस बैच अच्छी। जब आपने जनरल अवेयरनेस बैच को भी एनरोल करने चाहिए तो Y281 प्रोमो कोड यूज करेंगे ओके। फर्स्ट क्वेश्चन, द ड्यास आर द प्राइमरी फीमेल सेक्स ऑर्गन दैट प्रोड्यूसेस द फीमेल गेमेट्स एंड सेवरल स्टेरॉइड हार्मोन्स ओके। तो आंसर कौन हम कही पार पे द ड्यास आर द प्राइमरी फीमेल सेक्स ऑर्गन दैट प्रोड्यूसेस द फीमेल गेमेट्स एंड सेवरल स्टेरॉइड हार्मोन्स। कौन हम पे ना ओवरीज ओके। ओवरीज आर द प्राइमरी फीमेल सेक्स ऑर्गन दैट प्रोड्यूसेस ओव्यूम एंड हार्मोन लाइक एस्ट्रोजन एंड प्रोजेस्टेरोन ओके। डाउट क्लियर, वेरी गुड आंसर हम ओवरीज। नेक्स्ट, व्हिच ऑफ द फॉलोइंग बैक्टीरिया इज रेस्पॉन्सिबल फॉर द फॉर्मेशन ऑफ कॉड। कॉड रो फॉर्मेशन पई को बैक्टीरिया रे रेस्पॉन्सिबल मन रखियो लैक्टोबैसिलस बैक्टीरिया ओके। तो कन्वर्शन ऑफ जदि हमें कहबा कॉड रो कन्वर्शन टा ओटा आपण जानि रखा दरकार पले का हदर आइथे ना ओडे एनएरोबिक जडकि फैक्युलेटेड जडकि ग्राम पॉजिटिव बैक्टीरिया दैट इज कॉल्ड एज लैक्टोबैसिलस बैक्टीरिया। तो लैक्टोबैसिलस बैक्टीरिया रे द्वारा कोन इतना मिल्क टा कॉड रो कन्वर्ट आइथे ओके। व्हिच ऑफ द फॉलोइंग प्रोटीन इज फाउंड इन हेयर। हेयर रे को प्रोटीन अछि ना हेयर रे आपण मन रखा दरकार केराटिन प्रोटीन अछि ओके। केराटिन प्रोटीन इज प्रेजेंट इन हेयर ओके। मिनिस्टर ऑफ हेल्थ एंड फैमिली वेलफेयर हैज लॉन्च्ड द टेस्ट एंड ट्रीट पॉलिसी। तो को पॉलिसी लॉन्च हैछि ना टेस्ट एंड ट्रीट पॉलिसी फॉर पेशेंट ऑफ डेथ। तो को पेशेंट मानक पे टेस्ट एंड ट्रीट पॉलिसी लॉन्च हैछि तो समस्त कंसंट्रेट करी सुने दरकार पिला माने। क्लियर ना, मिनिस्टर ऑफ हेल्थ एंड फैमिली वेलफेयर हैज लॉन्च्ड टेस्ट एंड ट्रीट पॉलिसी फॉर एचआईवी। अच्छा मत कहलो आपण हेल्थ मिनिस्टर की अछंती ना मनसुख मांडविया आपण जानछंती जे कि कोन हेल्थ मिनिस्टर अछंती ओके। वेरी गुड, ब्रास गेट डिस्कलर्ड इन एयर बिकॉज द प्रेजेंस ऑफ व्हिच ऑफ द फॉलोइंग गैसेस। तो को गैस रो प्रेजेंस द्वारा ब्रास टा डिस्कलर होछ तो मन रखा दरकार हाइड्रोजन सल्फाइड आपन राइट आंसर ऑफ H2S रो प्रेजेंस द्वारा कोन होबा ना ब्रास टा डिस्कलर होई ओके। नेक्स्ट, व्हिच ऑफ द फॉलोइंग यूज्ड इन द ट्रीटमेंट ऑफ कैंसर। कैंसर ट्रीटमेंट पई कोन यूज करा जाय तो समस्त कंसंट्रेट करिक सुनबे आपन तो जानि छथि कैंसर ट्रीटमेंट पई कोन निया जाय। तो आपन जते केमो निया जाय क्लियर। तो कैंसर ट्रीटमेंट पई केमोथेरेपी यूज करा जाय। अच्छा कैंसर रो जदि टेस्ट आसे मन रखे बायोप्सी कैंसर टेस्ट आसे। कैंसर ट्रीटमेंट पई को आइसोटोप यूज करा जाय ना कोबाल्ट 60 ओके। कोबाल्ट 60 आइसोटोप को यूज करा जाय। ओडे क्वेश्चन मन रखे बिला ल्यूकेमिया। ल्यूकेमिया जडके कोन आसे बिला माने ना देखे हमें ब्लड कैंसर कोछन ब्लड कैंसर पई फास्फोरस 32 ओके। फास्फोरस 32 आइसोटोप को यूज करा जाय। ऑल क्लियर, बुझी पालो। एंड कैंसर जीन दैट इज कॉल्ड एज ऑन्कोजिन। कैंसर जीन टा कोन ऑन्कोजिन। एंड कैंसर स्टडी होची मन रखे ऑन्कोलोसी ओके। कैंसर स्टडी को हम कोन कोछ ऑन्कोलोसी कोछन ओके। वेरी गुड, सुना बिला। द इवोल थ्योरी ऑफ इवोल्यूशन वाज पुट फॉरवर्डेड बाय थ्योरी ऑफ इवोल्यूशन। का द्वारा इवोल्यूशन थ्योरी टा इवोल्यूशन थ्योरी को प्रपोन करितले के बा का द्वारा इवोल्यूशन थ्योरी टा प्रपोन हेतला ना बा प्रपोज हेतला कोइ परबो। इवोल्यूशन थ्योरी वाज प्रपोज बाय एंड एक्सप्लेन एंड प्रपोज बाय चार्ल्स डार्विन। तो चार्ल्स डार्विन को द्वारा कोन हेतला ना इवोल्यूशन थ्योरी टा प्रपोज हेतला ओके। व्हिच कॉमनली नोन एज फादर ऑफ माइक्रोबायोलॉजी। फादर ऑफ माइक्रोबायोलॉजी आसे समस्त कंसंट्रेट करि सुनिबो। क्लियर, आपण वैन लुएनक। तो समस्त कंसंट्रेट करि सुनिबे वैन लुएनक जे कि फर्स्ट बैक्टीरिया को डिस्कवर करते हैं। फैन लोन को मिला मैंने कौन कहते हैं फादर ऑफ माइक्रोबायोलॉजी को आज ओके। वेरी गुड, नेक्स्ट क्वेश्चन आसला H5N1 ओके। H5N1 जो कौन ना बार्ड फ्लू वायरस कौन। तो बार्ड फ्लू वायरस टा केबे इन्वेंट हेतला 1997 मसीह कौन हेतला बार्ड फ्लू वायरस टा दैट इज कॉल्ड H5N1 वायरस टा कौन हेतला ना डिस्कवर हेतला ओके। क्लियर, अच्छा मते कहलो स्वाइन फ्लू आसले मन रखा दरकार H1N1 जो कि कौन आसे ना स्वाइन फ्लू वायरस टा ठीक अच्छे। वेरी गुड, नेक्स्ट डॉली वाज एन एग्जांपल ऑफ क्लोन डेस। क्लोन शिप तकले डॉली डा अपना जानि छन क्लोन शिप डॉली ओके। केबे क्लोन हेतला ना 5 जुलाई 1996 रे ओके। कोडी ना रोजलिन इंस्टीट्यूट लेकि स्कॉटलैंड रे ओके। वेरी गुड, बहुत बढ़िया। क्लियर, नेक्स्ट क्लोरोफिल अब्सॉर्ब व्हिच कलर बा जदि क्वेश्चन देला क्लोरोफिल अब्सॉर्ब व्हिच ऑफ द वेवलेंथ ऑफ द सनलाइट। तो को सनलाइट रो को वेवलेंथ जडाई कोन कर ना क्लोरोफिल ता अब्सॉर्ब कर। तो मन रखे दरकार आंसर कोन हबो ना ग्रीन
ଆଣ୍ଡ ବ୍ଲୁ ହେଲା, ସରି ସରି ପିଲାମାନେ ଗ୍ରୀନ୍ ହେବନି, ଆବଜର୍ଭ କରେ କୋଉଟା ନା ରେଡ୍ ଆଣ୍ଡ ବ୍ଲୁ ହେଲା, କାହାଦ୍ୱାରା ମିନ୍ସ ଫଟୋସିନ୍ଥେସିସ୍ଟା ଅଧିକ ହୋଇଥାଏ ରେଡ୍ ଆଣ୍ଡ ବ୍ଲୁ, ଆଣ୍ଡ ମନେ ରଖିଥାଏ କୋଉଟାକୁ ରିପ୍ଲେଟ୍ କରେ ନା ଗ୍ରୀନ୍ ଲାଇଟ୍ଟାକୁ ରିପ୍ଲେଟ୍ କରେ, ଓକେ ଭେରି ଗୁଡ୍। ଡେପ୍ସ ଅନ୍ ଟେଷ୍ଟ କାହା ପାଇଁ ଡେପ୍ସ ଅନ୍ ଟେଷ୍ଟ କରାଯାଏ, ସମସ୍ତେ କନ୍ସେଣ୍ଟ୍ରେଟ୍ କରିକି ଶୁଣ, ଲେପ୍ରୋସି ପାଇଁ ଡେପ୍ସ ଅନ୍ ଟେଷ୍ଟ କରାଯାଏ, ଆଣ୍ଡ ଲେପ୍ରୋସିଟା କାହା ଦ୍ୱାରା ହୋଇଥାଏ ନା ମାଇକୋବ୍ୟାକ୍ଟ୍ରମ୍ ଲିପ୍ରେ, ତ ମାଇକୋବ୍ୟାକ୍ଟ୍ରମ୍ ଲିପ୍ରେ ଦ୍ୱାରା ଲେପ୍ରୋସି ଡିଜିଜ୍ ହୋଇଥାଏ, ଡେପ୍ସ ଅନ୍ ଟେଷ୍ଟଟା କାହା ପାଇଁ କରାଯାଏ ନା ଲେପ୍ରୋସି ପାଇଁ, ଓକେ ନେକ୍ସଟ। ବାଉମେନ୍ କ୍ୟାପ୍ସୁଲ୍ଟା କେଉଁ ମାନେ ସିଷ୍ଟମ୍ ସହିତ, ଓକେ କେଉଁ ବଡି ସିଷ୍ଟମ୍ ସହିତ ରିଲେଟେଡ୍, ବାଉମେନ୍ କ୍ୟାପ୍ସୁଲ୍ ଇଜ୍ ଅ ପାର୍ଟ ଅଫ୍, ଆପଣ ଜାଣିଦେଖ ଏସ୍କ୍ରିଟୋରୀ ସିଷ୍ଟମ୍ ସହ ବାଉମେନ୍ କ୍ୟାପ୍ସୁଲ୍ଟା ରିଲେଟେଡ୍, ଓକେ ବାଉମେନ୍ କ୍ୟାପ୍ସୁଲ୍ ଇଜ୍ ରିଲେଟେଡ୍ ଟୁ ଦ ପ୍ରୋସେସ୍ ଅଫ୍ ଅଲ୍ଟ୍ରା ଫିଲ୍ଟ୍ରେସନ୍ ଇନ୍ ଦ ଫଙ୍କସନାଲ୍ ୟୁନିଟ୍ ଅଫ୍ କିଡ୍ନି, ଆପଣ ଜାଣିଛନ୍ତି ପିଲାମାନେ ନେଫ୍ରନ୍ଟା ଯେଉଁଟା ଫଙ୍କସନାଲ୍ ୟୁନିଟ୍ ଅଫ୍ କିଡ୍ନି ଆଣ୍ଡ ନେଫ୍ରନ୍ ସହିତ ହିଁ ବାଉମେନ୍ କ୍ୟାପ୍ସୁଲ୍ଟା ରିଲେଟେଡ୍, ବା ଆମେ କହିପାରିବା ବାଉମେନ୍ କ୍ୟାପ୍ସୁଲ୍ଟା ଏକ୍ସକ୍ରିଟୋରୀ ସିଷ୍ଟମ୍ ସହିତ ରିଲେଟେଡ୍, ଭେରି ଗୁଡ୍, ବହୁତ ବଢ଼ିଆ। ଆଚ୍ଛା କହିପାରିବ ମେନ୍ ଏକ୍ସକ୍ରିଟୋରୀ ଅର୍ଗାନ୍ ଅଫ୍ ବଡି, ହ୍ୟୁମାନ୍ ବଡିର ଯଦି ମେନ୍ ଏକ୍ସକ୍ରିଟୋରୀ ଅର୍ଗାନ୍ ଆସିଲେ କ'ଣ ନା ମେନ୍ ଏକ୍ସକ୍ରିଟୋରୀ ଅର୍ଗାନ୍ ଦ୍ୟାଟ୍ ଇଜ୍ ସ୍କିନ୍ ଆସେ, ସରି କ'ଣ ଆସେ ଆପଣଙ୍କର ନା କିଡ୍ନି ଆସେ। ନେକ୍ସଟ, ହ୍ୱିଚ୍ ଏମଙ୍ଗ୍ ଦ ଫଲୋଇଂ ଡିଜିଜ୍ ଇଜ୍ ଅର୍ ଆର୍ କଭର୍ଡ ୱିଥ୍ ଦ ମିଶନ୍ ଇନ୍ଦ୍ରଧନୁଷ, ତମ ରଖେ ଇନ୍ଦ୍ରଧନୁଷ ମିନ୍ସ କ'ଣ, ଇନ୍ଦ୍ରଧନୁଷ ତା ପିଲାମାନେ ଆପଣ ଜାଣି ରଖିବା ଦରକାର, ଗୋଟେ ଆମେ କହିପାରିବା ମିଶନ ଇନ୍ଦ୍ରଧନୁଷ ଇଜ୍ ପ୍ରୋଭାଇଡ୍ ପ୍ରୋଟେକ୍ସନ୍ ଏଗ୍ନେଷ୍ଟ ସେଭେନ୍ ଡିଜିଜ୍, ତ କୋଉ ଡିଜିଜ୍ ଏଗ୍ନେଷ୍ଟ ସେ ପ୍ରୋଟେକ୍ଟ କରିଥାଏ, ପ୍ରୋଟେକ୍ସନ୍ ଦେଇଥାଏ ନା ଡିପ୍ଥେରିଆ, ଉପିଙ୍ଗ୍ କଫ୍, ଟିଟାନସ୍, ପୋଲିଓ, ଟ୍ୟୁବରକୋଲୋସିସ୍, ମିଜେଲ୍ସ ଆଣ୍ଡ ହେପାଟାଇଟିସ୍। ଡାଉଟ୍ କ୍ଲିୟର, ବୁଝିପାରିଲ ଆଣ୍ଡ ସବୁ ଜାଣି ରଖିବା ଦରକାର, ଏ ଭିତରୁ କୋଉଟା ରାଇଟ୍ ଆନ୍ସର୍ ହେବ ନା ଆପଣ ଜାଣିଛନ୍ତି ପିଲାମାନେ, କ୍ଲିୟର ନା ମିଶନ ଇନ୍ଦ୍ରଧନୁଷ ଅଣ୍ଡରେ କୋଉ କୋଉ ଡିଜିଜ୍ ମାନେ କୋଉଟା କଭର୍ ହେଉଛି ପିଲାମାନେ, ତ ଆନ୍ସର୍ କ'ଣ ହେବ, ଆନ୍ସର୍ ହେବ ଆପଣଙ୍କର ନା ସି ଅପ୍ସନ୍ ରାଇଟ୍ ଆନ୍ସର୍ ହେବ, ମିନ୍ସ କ'ଣ ନା 193 ଟିଟାନସ୍ ଆଣ୍ଡ ଟ୍ୟୁବରକୋଲୋସିସ୍, ଡିସେଣ୍ଟ୍ରିଟା ହେଉନି ପିଲାମାନେ, ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନନ୍ ମେଟାଲ ଦାଟ୍ ଲିକ୍ୱିଡ୍ ଇନ୍ ରୁମ୍ ଟେମ୍ପରେଚର, ମନେ ରଖ ଆପଣଙ୍କର କୋଉ ନନ୍ ମେଟାଲ ରୁମ୍ ଟେମ୍ପରେଚର ଲିକ୍ୱିଡ୍ ଷ୍ଟେଟ୍ ଥାଏ, ନନ୍ ମେଟାଲ ଦେଲେ ବ୍ରୋମିନ୍, ଯଦି ମେଟାଲ ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଏଚ୍ ଜି ମର୍କ୍ୟୁରି ହେଇଥାନ୍ତା, ହେଲା ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ, ପ୍ରୋମିନ୍ଟାକୁ ଆମେ ରେଡ୍ ଲିକ୍ୱିଡ୍ ମଧ୍ୟ କହୁଛନ୍ତି, ଏଇଟା ମଧ୍ୟ ମନେ ରଖିବେ, ବ୍ରୋମିନ୍କୁ ଆମେ କ'ଣ କହୁଛେ ନା ରେଡ୍ ଲିକ୍ୱିଡ୍ ମଧ୍ୟ କହୁଛନ୍ତି, ଠିକ୍ ଅଛି, ଭେରି ଗୁଡ୍, ସୁନା ପିଲା। ନେକ୍ସଟ, କ୍ଲୋରୋଫିଲ୍ ଇଜ୍ ଏ ନେଚୁରାଲି ଅକରିଂ ଚିଲିଟ୍ କମ୍ପାଉଣ୍ଡ ଇନ୍ ୱିଚ୍ ସେଣ୍ଟ୍ରାଲ ମେଟାଲ ଇଜ୍ ଦେସ୍, ତ କ୍ଲୋରୋଫିଲ୍ର ସେଣ୍ଟ୍ରାଲ ମେଟାଲଟା ହେଉଛି କ'ଣ ନା ମାଗ୍ନେସିୟମଟା ହେଉଛି କ୍ଲୋରୋଫିଲ୍ର ସେଣ୍ଟ୍ରାଲ ମେଟାଲଟା, ଠିକ୍ ଅଛି। ନେକ୍ସଟ, ଦ ବ୍ଲଡ୍ ଭେସଲ୍ ସପ୍ଲାଇଂ ବ୍ଲଡ୍ ଟୁ ଦ କିଡ୍ନି ଇଜ୍ କଲ୍ଡ ଏଷ୍ଟେସ୍, କୋଉ ବ୍ଲଡ୍ ଭେସଲ୍ଟା କିଡ୍ନିକୁ ବ୍ଲଡ୍ଟା ସପ୍ଲାଏ କରିଥାଏ, ଡାଉଟ୍ କ୍ଲିୟର, ତ ସମସ୍ତେ କନ୍ସେଣ୍ଟ୍ରେଟ୍ କରି ଶୁଣିବା ଦରକାର ପିଲାମାନେ, କ୍ଲିୟର ନା ଆପଣ ଜାଣି ରଖିବା ଦରକାର, କିଡ୍ନି ହେଲ୍ପ ଇନ୍ ଦ ଏକ୍ସକ୍ରିସନ୍ ଅଫ୍ ନାଇଟ୍ରୋଜେନସ୍ ୱେଷ୍ଟ ଫ୍ରମ୍ ଦ ବ୍ଲଡ୍, ରିନାଲ ଆର୍ଟେରି ରିସିଭ୍ ଦ ବ୍ଲଡ୍ ଫ୍ରମ୍ ଦ ଆରୋଟା ଆଣ୍ଡ ସପ୍ଲାଏ ଇଟ୍ ଟୁ କିଡ୍ନି ଫର୍ ଦ ଫିଲ୍ଟ୍ରେସନ୍, ଓକେ ତ ଆନ୍ସର୍ କ'ଣ ମାନେ ରିନାଲ ଆର୍ଟେରି ରାଇଟ୍ ଆନ୍ସର୍ ହେବ। ନେକ୍ସଟ, ଏସ୍ଆଇ ୟୁନିଟ୍ ଅଫ୍ ଇଲେକ୍ଟ୍ରିକ୍ ଚାର୍ଜ, ଇଲେକ୍ଟ୍ରିକ୍ ଚାର୍ଜ ଏସ୍ଆଇ ୟୁନିଟ୍ ମନେ ରଖେ କୁଲମ, ଓକେ କ୍ୟୁ ଇଜ୍ ଇକ୍ୱାଲ୍ ଟୁ କ'ଣ ଆଇଟି, ବା ଆମେ କହୁଛୁ ଆମ୍ପିୟର ସେକେଣ୍ଡ, ଯେଉଁଟାକି କ'ଣ ଆମ୍ପିୟର ସେକେଣ୍ଡ ଇଜ୍ ଇକ୍ୱାଲ୍ ଟୁ କୁଲମ ଆସେ, ଓକେ। ନେକ୍ସଟ, ଦ ଡିଭାଇସ୍ କନ୍ଭର୍ଟ ଏସି ଟୁ ଡିସି, ଏସିକୁ ଡିସିରେ କନ୍ଭର୍ଟ କରାଏ କି ନା, ସମସ୍ତେ ମନେ ରଖିବା ଦରକାର, ରେକ୍ଟିଫାୟର ଗୋଟେ ଇଲେକ୍ଟ୍ରିକାଲ ଡିଭାଇସ୍, ସେ କ'ଣ କରେ ନା ଏସିକୁ ଡିସିରେ କନ୍ଭର୍ଟ କରାଏ, ଠିକ୍ ଅଛି, ଆନ୍ସର୍ କ'ଣ ରେକ୍ଟିଫାୟର, ଓକେ ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ ଆନ୍ସର କହିବେ, ଦ ଭାଲ୍ୟୁ ଅଫ୍ -40° ଫାରେନହାଇଟ୍ ଇଜ୍ ଇକ୍ୱାଲ୍ ଟୁ ହାଉ ମେନି ଡିଗ୍ରୀ ସେଣ୍ଟିଗ୍ରେଡ୍, ତ କେତେ ଡିଗ୍ରୀ ସେଣ୍ଟିଗ୍ରେଡ୍ ସହିତ ସମାନ, ମନେ ରଖିବା ଦରକାର -40° ଫାରେନହାଇଟ୍ ନା ନା -40° ଫାରେନହାଇଟ୍ -40° ସେଣ୍ଟିଗ୍ରେଡ୍ ସହିତ ସମାନ ରହେ, ଓକେ ଆନ୍ସର ହେବ -40, ଓକେ। କ୍ରାଇଜେନିକ୍ ସାଇନ୍ସ ଇଜ୍ ରିଲେଟେଡ୍ ଟୁ, ତ କ୍ରାଇଜେନିକ୍ ଇଜ୍ ଦ ବ୍ରାଞ୍ଚ ଅଫ୍ ଫିଜିକ୍ସ ୱିଚ୍ ଡିଲ୍ସ ୱିଥ୍ ଦ ପ୍ରଡକ୍ସନ୍ ଆଣ୍ଡ ବିହେଭିଅର୍ ଅଫ୍ ମେଟେରିଆଲ୍ ଏଟ୍ ଭେରି ଲୋ ଟେମ୍ପରେଚର, ହେଲା ପ୍ରଡକ୍ସନ୍ ଆଣ୍ଡ ବିହେଭିଅର୍ ଅଫ୍ ମେଟେରିଆଲ୍ ଏଟ୍ ଭେରି ଲୋ ଟେମ୍ପରେଚର, ଆନ୍ସର୍ କ'ଣ ହେବ ଆପଣଙ୍କର ନା ବି ଅପ୍ସନ୍ଟା ରାଇଟ୍ ଆନ୍ସର୍ ହେବ, ଓକେ ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ, ହ୍ୱିଚ୍ ଅଫ୍ ଦ ଫଲୋଇଂ ମେଟାଲ ଫର୍ମସ୍ ଆଣ୍ଡ ଆମାଲଗମ୍ ୱିଥ୍ ଅଦର ମେଟାଲ, ତ କୋଉ ମେଟାଲଟା ଅଦର ମେଟାଲ ସହିତ ମିଶିକି ଆମାଲଗମ୍ କ୍ରିଏଟ୍ କରିଥାଏ ନା, ମର୍କ୍ୟୁରି କ'ଣ କରେ ନା ଅଦର ମେଟାଲ ସହିତ ମିଶିକି କ'ଣ କରୁଛି ଆମାଲଗମ୍ କ୍ରିଏଟ୍ କରିଥାଏ, ଓକେ। ନେକ୍ସଟ, ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ମେଟାଲ ହାଇଲି ପଲ୍ୟୁଟ୍ ଦ ୱାଟର, ୱାଟରକୁ କିଏ ଅଧିକ ପରିମାଣରେ ପଲ୍ୟୁଟ୍ କରିଥାଏ ନା, ମନେ ରଖିବା ଦରକାର ଆର୍ସେନିକ୍ଟା କ'ଣ କରେ ନା ୱାଟରକୁ ଅଧିକ ପରିମାଣରେ ପଲ୍ୟୁଟ୍ କରିଥାଏ, ଆନ୍ସର୍ କ'ଣ ହେବ ନା ଆର୍ସେନିକ୍ ରାଇଟ୍ ଆନ୍ସର୍, ଆର୍ସେନିକ୍ କ'ଣ କରେ ନା ୱାଟରକୁ ଅଧିକ ପଲ୍ୟୁଟ୍ କରିଥାଏ। ନେକ୍ସଟ, ଦ ଗ୍ୟାସ୍ ୟୁଜୁଆଲି ଫିଲ୍ଡ ଇନ୍ ଇଲେକ୍ଟ୍ରିକ୍ ବଲ୍, ତ ଇଲେକ୍ଟ୍ରିକ୍ ବଲ୍ରେ କୋଉ ଗ୍ୟାସ୍ଟା ଫିଲ୍ ହୋଇଥାଏ, ତ ସମସ୍ତେ କନ୍ସେଣ୍ଟ୍ରେଟ୍ କରିକି ଶୁଣ, ଆନ୍ସର୍ କ'ଣ ହେବ ନା ନାଇଟ୍ରୋଜେନ୍ ଗ୍ୟାସ୍ଟା ଇଲେକ୍ଟ୍ରିକ୍ ବଲ୍ରେ ଫିଲ୍ ହୋଇଥାଏ, ଠିକ୍ ଅଛି। ହ୍ୱିଚ୍ ଅଫ୍ ଦ ଫଲୋଇଂ କଜ୍ଡ ରେଡିଓଆକ୍ଟିଭ୍ ପଲ୍ୟୁସନ୍ ଏଲଙ୍ଗ ଦ କେରଳା କୋଷ୍ଟ, ତ କେରଳା କୋଷ୍ଟ ଯେଉଁ ରେଡିଓଆକ୍ଟିଭ୍ ପଲ୍ୟୁସନ୍ ଅଛି କାହା ଦ୍ୱାରା ନା, ମନେ ରଖିବା ଦରକାର ମୋନାଜାଇଟ୍ ସେଣ୍ଟ କେରଳା କୋଷ୍ଟ ଅଛି, ମୋନାଜାଇଟ୍ ସେଣ୍ଟ, ମୋନାଜାଇଟ୍ଟା କାହାର ଓର ଆସେ ନା, ମୋନାଜାଇଟ୍ଟା ସମସ୍ତେ ମନେ ରଖିବା ଥୋରିୟମ୍ ଓର ଆସେ, ଆଣ୍ଡ ଥୋରିୟମ୍ ଦ୍ୱାରା ବା ମୋନାଜାଇଟ୍ ସେଣ୍ଟ ଦ୍ୱାରା କ'ଣ ହେଇଥାଏ ନା କେରଳା କୋଷ୍ଟରେ ପଲ୍ୟୁସନ୍ ହେଇଥାଏ, ଓକେ। ଚିପକୋ ସ୍ଲୋଗାନ ଇକୋଲୋଜି ଇଜ୍ ପରମାନେଣ୍ଟ ଇକୋନୋମି, ଏ ଚିପକୋ ସ୍ଲୋଗାନକୁ କଏଣ୍ଟ କରିଥିଲେ କି ନା ସୁନ୍ଦରଲାଲ ବହୁଗୁଣା, ଓକେ। ଚିପକୋ ମୁଭମେଣ୍ଟର ମୁଖ୍ୟ ସୂତ୍ରଧର କିଏ ଥିଲେ ନା ସୁନ୍ଦରଲାଲ ବହୁଗୁଣା, ଓକେ ଭେରି ଗୁଡ୍। ୱାସିଂ ସୋଡ଼ା ଇଜ୍ ଦ କମନ୍ ନେମ୍ ଅଫ୍ ଡ୍ୟାସ୍, ତ ୱାସିଂ ସୋଡ଼ାକୁ ଆମେ କ'ଣ କହୁଛୁ ନା ୱାସିଂ ସୋଡ଼ା, ଯେଉଁଟାକି କମନ୍ ନେମ୍ ଆସେ ପିଲାମାନେ, ୱାସିଂ ସୋଡ଼ାକୁ ଆମେ କ'ଣ କହୁଛନ୍ତି ନା, କ୍ଲିୟର ଆନ୍ସର ହେବ ଏ ଅପ୍ସନ୍ ରାଇଟ୍ ଆନ୍ସର୍ ମିନ୍ସ କ'ଣ ନା ସୋଡିୟମ୍ କାର୍ବୋନେଟ୍, ଓକେ ଭେରି ଗୁଡ୍, ବହୁତ ବଢ଼ିଆ। ୱାସିଂ ସୋଡ଼ା ସୋଡିୟମ୍ କାର୍ବୋନେଟ୍ ହେବ। ନେକ୍ସଟ, ହ୍ୱିଚ୍ ଅଫ୍ ଦ ଫଲୋଇଂ ବା ହ୍ୱିଚ୍ ଅଫ୍ ଦ ଗ୍ୟାସ୍ ଇଜ୍ ନଟ୍ ନୋନ୍ ଏଜ୍ ଗ୍ରୀନ୍ ହାଉସ୍ ଗ୍ୟାସ୍, ଏ ଭିତରୁ କୋଉଟାକୁ ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍ କହୁନାହାନ୍ତି, ସମସ୍ତେ ମନେ ରଖିବା ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଜାଣିଦେଖ ଗ୍ରୀନ୍ ହାଉସ୍ ଗ୍ୟାସ୍ଟା କୋଉଟା, ୱାଟର ପେପର ଆସେ, କାର୍ବନ୍ ଡାଇଅକ୍ସାଇଡ୍ ଆସେ, ମିଥେନ୍ ଆସେ, ନାଇଟ୍ରୋସ୍ ଅକ୍ସାଇଡ୍ ଆସେ, ଓଜନ ଆସେ, ଏଣ୍ଡ କ୍ଲୋରୋଫ୍ଲୋର କାର୍ବନ୍ ଆସେ, ତ ହାଇଡ୍ରୋଜେନ୍ଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ, ଓକେ। ନେକ୍ସଟ, ଦ ଇନୋଟିକ୍ ଗ୍ୟାସ୍ ୱିଚ୍ ଇଜ୍ ସ୍ୱିଟ୍ ସବଷ୍ଟିଟ୍ୟୁଟେଡ୍ ଫର୍ ନାଇଟ୍ରୋ
ଫର ବ୍ରିଥିଙ୍ଗ ଦାଟ ଇଜ୍ ହିଲିୟମ୍। ତ ହିଲିୟମ୍ଟା ଡିପ୍ ସି ଡ୍ରାଇଭର ମାନେ ଯେଉଁଟା କି କ'ଣ ଅକ୍ସିଜେନ୍ ସିଲିଣ୍ଡର ୟୁଜ୍ କରନ୍ତି ସେଟାରେ କ'ଣ ନା ହିଲିୟମ୍ ଗ୍ୟାସ୍କୁ ୟୁଜ୍ କରାଯାଏ। ଓକେ ହ୍ୱେନ୍ ଆଣ୍ଡ ଆଇରନ୍ ଇଜ୍ ଆଇରନ୍ ନେଲ୍ ଗେଟ୍ସ ରଷ୍ଟେଡ୍ ଆଇରନ୍ ଅକ୍ସାଇଡ୍ ଇଜ୍ ଫର୍ମ। ମନେ ରଖା ଦରକାର ଯେତେବେଳେ ଆଇରନ୍ ଅକ୍ସାଇଡ୍ଟା ଫର୍ମେସନ୍ ହେଉଛି କ'ଣ ହେବ ନା ମନେ ରଖା ଦରକାର ତାର ୱେଟ୍ଟା କ'ଣ ହେଇଯିବ ନା ସ୍ଲାଇଟଲି ଇନକ୍ରିଜ୍ ହେବ। ତ ମନେ ରଖିବା ଦରକାର ଯେତେବେଳେ ଆଇରନ୍ଟା ରଷ୍ଟ ହେଉଛି ଓକେ ଏଫି ପ୍ଲସ୍ ଓ ଟୁ ଗିଭ୍ସ ରାଇଜ୍ ଟୁ ଟୁ ଏଫିଓ। ଓକେ ବା ଆମେ କହିପାରିବା ଟୁ ଏଫି ପ୍ଲସ୍ ଓ ଟୁ ଗିଭ୍ସ ରାଇଜ୍ ଟୁ ଟୁ ଏଫିଓ। ଆଇରନ୍ ଅକ୍ସାଇଡ୍ ଫର୍ମେସନ୍ ହେଲେ କ'ଣ ହେବ ନା ନେଲ୍ର ୱେଟ୍ଟା ବଢ଼ିଯାଏ ଇନକ୍ରିଜ୍ ହୁଏ। ଓକେ ଇଏ ଥିଲା ପିଲାମାନେ ଆପଣଙ୍କୁ କହି ରଖେ ଏଇ ଯେଉଁ ସେସନ୍ଟା ଆପଣ ଯେଉଁ ଦେଖୁଛନ୍ତି ରେକର୍ଡେଡ୍ ସେସନ୍ ଆଣ୍ଡ ଆଜି ମଧ୍ୟ ଟପ୍ 30 କ୍ୱେଶ୍ଚନ୍ ଡିସ୍କସନ୍ କଲି ଆପଣଙ୍କ ଏକ୍ସାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। Y281 ପ୍ରୋମୋ କୋଡ୍ ୟୁଜ୍ କରି ଆପଣମାନେ ବେଚ୍ ଗୁଡ଼ାକ ଏନରୋଲ୍ କରିପାରିବେ। ପ୍ରୋମୋ କୋଡ୍ ୟୁଜ୍ କରିବେ କେବଳ Y281 Y281 ପ୍ରୋମୋ କୋଡ୍ ୟୁଜ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ମଧ୍ୟ ସଜେଷ୍ଟ କରନ୍ତୁ Y281 ପ୍ରୋମୋ କୋଡ୍ ୟୁଜ୍ କରିବା ପାଇଁ ପିଲାମାନେ ଜେନେରାଲ ଆୱାରନେସ୍ର ବେଚ୍ ଅନ୍ୱେଷା ବେଚ୍ ତା ସହିତ କମ୍ପ୍ଲିଟ୍ ଜେନେରାଲ ଆୱାରନେସ୍ର ଯେଉଁଟା କି MCQ ବେଚ୍। ଓକେ MCQ ବେଚ୍ ଆମେ କହିପାରିବା ନିର୍ଭୟ ବେଚ୍ ମଧ୍ୟ ଆଡ଼ାସ୍ତୁ ଆଭେଲେବଲ୍ ଅଛି କେବଳ ପ୍ରୋମୋ କୋଡ୍ ୟୁଜ୍ ହେବ Y281 Y281 ପ୍ରୋମୋ କୋଡ୍ ୟୁଜ୍ କରି ଆପଣ ବେଚ୍କୁ ଏନରୋଲ୍ କରିପାରିବେ। ଥ୍ୟାଙ୍କ ୟୁ ପିଲାମାନେ ଏମିତି ସେସନ ଗୁଡ଼ାକ ମୁଁ ଯେମିତି ଠିକ୍ 7ଟାରେ ନେଉଛି ସେଇ ଟାଇପ୍ର ସେସନ୍ ନେବି ଆଣ୍ଡ ଆଜି ରେକର୍ଡେଡ୍ ସେସନ୍ ଆଜି ଅପଲୋଡ୍ ହେଇଛି ପିଲାମାନେ ଆଣ୍ଡ ଯେହେତୁ ମୁଁ ଲିଭ୍ରେ ଅଛି ସେଥିପାଇଁ ମୁଁ ରେକର୍ଡେଡ୍ ସେସନ୍କୁ ଆଜି ଅପଲୋଡ୍ କରିଛି। ଏଇଟା ଲାଇଭ୍ ସେସନ୍ ନୁହେଁ ରେକର୍ଡେଡ୍ ସେସନ୍। ଆଶା କରିବି ଆପଣମାନେ ସମସ୍ତେ ଆପଣଙ୍କର ଭଲ ପାଇବା ଦେବେ ଆଣ୍ଡ ଯେଉଁମାନେ ରେକର୍ଡେଡ୍ ଭିଡ଼ିଓ ଦେଖୁଛନ୍ତି କାଇଣ୍ଡଲି କମେଣ୍ଟ ସେକ୍ସନ୍ରେ ସମସ୍ତେ ମେସେଜ୍ କରିବେ ହଁ ସାର୍ ମୁଁ ରେକର୍ଡେଡ୍ ଭିଡ଼ିଓ ଦେଖିଛି। ଓକେ ଥ୍ୟାଙ୍କ ୟୁ ଏଭ୍ରିୱାନ୍ ଥ୍ୟାଙ୍କ ୟୁ।